ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କାହାଙ୍କୁ ପୂଜା କଲେ କେଉଁ ରୋଗ ଭଲ ହୁଏ। ଅର୍ଦ୍ଧନାରୀଶ୍ୱର ଶମ୍ଭୁଙ୍କୁ ପୂଜାର୍ଚ୍ଚନା କଲେ ନପୁଂସକତା ଦୂର ହୁଏ। ସୂର୍ଯ୍ୟ ପୂଜା କଲେ ମୁଖ ରୋଗ ଓ ଯକ୍ଷ୍ମା ରୋଗ ଭଲ ହୁଏ। ଅଗ୍ନି ଦେବତାଙ୍କ ପୂଜାର୍ଚ୍ଚନା କଲେ ପେଟ ରୋଗରୁ ମୁକ୍ତି ମିଳେ। ଚତୁର୍ଭୁଜ ବିଷ୍ଣୁଙ୍କୁ ପୂଜା କଲେ ପାଣ୍ଡୁ ରୋଗରୁ ମୁକ୍ତି ମିଳେ। ରୂପାର ବାଳଗୋପାଳ ମୂର୍ତ୍ତି ପୂଜା କଲେ ଅର୍ଶ ରୋଗ ଭଲ ହୁଏ। ଗଣେଶଙ୍କ ପୂଜାର୍ଚ୍ଚନା କଲେ ରକ୍ତହୀନତା ଦୂର ହୁଏ। କୁମାର କାର୍ତ୍ତିକେୟଙ୍କୁ ପୂଜା କଲେ ପ୍ରମେହ ରୋଗରୁ ରକ୍ଷା ମିଳେ। କନ୍ଦର୍ପ ଓ ରତି ଦେବୀଙ୍କ ପୂଜାର୍ଚ୍ଚନା କଲେ ନେତ୍ରପାଦ ରୋଗରୁ ମୁକ୍ତି ମିଳେ। ଅଶ୍ୱିନୀ କୁମାରଙ୍କୁ ପୂଜା କଲେ ଚର୍ମ ରୋଗରୁ ରକ୍ଷା ମିଳେ। ପଞ୍ଚଦେବ ପୂଜା କଲେ ସର୍ବମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ସାଧୁସନ୍ଥ ସେବା ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ, ମନସ୍କାମନା ପୂରଣ ହୁଏ, ସର୍ବମଙ୍ଗଳ ହୁଏ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କଲେ ଭାଇ ଭାଇ ଝଗଡ଼ା ମେଣ୍ଟିଯାଏ, ପରିବାରର ସର୍ବବିଧ ମଙ୍ଗଳ ହୁଏ, ଅଭୀଷ୍ଟ ପୂରଣ ହୁଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣମାନଙ୍କର ସବୁ ମହତ୍ ଉଦ୍ଦେଶ୍ୟ ଓ ସତ୍ ଇଚ୍ଛା ପୂରଣ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।